ଓଡ଼ିଆ କବିତା କବିତାର ଶୀର୍ଷକ କୁହୁଡ଼ି। ସ୍ୱାଗତ ଘିନହି ଅରୂପ ରୂପ ଶୁଭ୍ର କାନ୍ତି ଯାର କାୟା ଦିଗନ୍ତ ବିସ୍ତାରୀ ଯାର ଛାୟା। ଶାନ୍ତି ଦୂତ ତୁମି ଆସିଅଛ ପ୍ରୀତିର ଚାଦର ନେଇ। ଢାଙ୍କି ଦେଇଯିବ ପର୍ବତ ନଦୀ ହ୍ରଦ ଭୂମି ତରୁଲତା। ଯୋଡ଼ି ଦେଇଯିବ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆବାଳ ବୃଦ୍ଧ ବନିତା। ତୁମ ଆଗେ ଗର୍ବ ମିଳାଇ ଯାଏ ପାଣି ଫୋଟକା ଭଳି। ସୁଉଚ୍ଚ ପର୍ବତ ସୁଦ୍ଧା ହାର ମାନେ ତୁମ ଦିଗନ୍ତ ବିସ୍ତାରୀ କାୟାରେ। ଆସିଅଛ ତୁମେ ପ୍ରୀତି ପରୱାନା ନେଇ। ଯୋଡ଼ିବାକୁ ସଭିଙ୍କ ମନ ପ୍ରାଣ ଆଉ ହୃଦୟ। ଦେଉଅଛ ସନ୍ଦେଶ ଶାନ୍ତି ମୈତ୍ରୀ ଏବଂ ଏକତାର। ବୁଝି ପାରନ୍ତା କି ଏ ଜଗତ ତୁମ ମୈତ୍ରୀର ସେ ମଧୁର ସନ୍ଦେଶ।